ଚାଷୀଙ୍କୁ ଉଡ୍ପୋସ୍ କରାଇ ବିବାଦରେ ତହସିଲଦାର ମାସ୍କ ପିନ୍ଧି ନଥିବାରୁ କିଶୋରନଗର ତହସିଲଦାର ଚାଷୀଙ୍କୁ ଉଡ୍ପୋସ୍ କରାଇଥିବା ଅଭିଯୋଗ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଅନୁଗୁଳ ଜିଲ୍ଲାପାଳ। ଶନିବାର କିଶୋରନଗର କଲେଜ ଛକ ନିକଟରେ ସ୍ଥାନୀୟ ପ୍ରଶାସନ ତରଫରୁ ମାସ୍କ ଚେକିଂ ଚାଲିଥିଲା। ଏହି ସମୟରେ ଦୁଇ ଚାଷୀ ବିଲରୁ ଫେରୁଥିବା ବେଳେ ସେମାନଙ୍କ ମାସ୍କ ଖସି ଯାଇଥିଲା। ତେବେ ମାସ୍କ ଠିକ୍ସେ ପିନ୍ଧି ନଥିବାରୁ ତହସିଲଦାର ଲକ୍ଷ୍ମୀ ପ୍ରସାଦ ସାହୁ ସେମାନଙ୍କୁ ଉଡ୍ପୋସ୍ କରାଇଥିବାର ଯୁବକ ଜଣକ କହିଛନ୍ତି। ଓଡ଼ିଶାରେ ମୁଁ ଥିଲି, କୁପଶାଳ ଘର ସାମ୍ନାରେ ଥିଲି। ମୁଁ ଗାଡ଼ିରେ ଯାଉଥିଲି, ବେସ୍ରେ ଯାଉଥିଲି। ଗଲାବେଳକୁ ଗୋଟେ ଥିଲେ କିଏ ଆମ ତହସିଲଦାରକୁ ଆଉ ଥାନା ଷ୍ଟାଫ୍ ଥିଲେ, ଥିଲା ପରେ ମୋତେ ସେଠୁ ଅଟକେଲେ ଆଜ୍ଞା। ଆଜ୍ଞା, ଅଟକେଲା ପରେ ମୋତେ ସେଠୁ କହିଲା ଯେ କଣ୍ଟିନ୍ୟୁରେ ଠିଆ କର। ଆଜ୍ଞା, ମାସ୍କ ମୁଁ ଲଗେଇଥିଲି। ଆଚ୍ଛା, ଆଉ ମୋ ସାଇଡ଼୍ରେ ଆଉ ଗୋଟେ ପିଲା ଥିଲା ଯେ ସେ ମାସ୍କଟେ ତଳକୁ ଆଜ୍ଞା ତାଟେ ଖସିଦେଇଥିଲା। ଆମ ତହସିଲଦାର କହିଲେ ନାଇଁ 500 ଟଙ୍କା ଦିଅ। ମୁଁ କହିଲି ଆଜ୍ଞା ମୁଁ ତ ଧାନ କାଟି ଯାଇଥିଲି, ମୁଁ ପାଇପି କେଉଁଠୁ ଟଙ୍କା ଯେମିତି ଦେବି। ମୁଁ କହିଲି ଚାବିଟା ମୋ ଗାଡ଼ିରୁ ଚାବିଟା ଆଜ୍ଞା କିଛି ନେଲେ ବସଟ ହବ। ତହସିଲଦାର କହିଲେ ମୁଣ୍ଡିଆ ମାରିଲା ପରେ ମୋତେ ସେଠୁ କହିଲେ ହଉ ଠିକ୍ ଅଛି ତମେ ଯାଅ। ମାନେ କହିଲେ ଆଜ୍ଞା ଆମେ ସେଠୁ ଗଲୁ। ଭିଡିଓ ଭାଇରାଲ ହେବା ପରେ ଏବେ ତତ୍ପରତା ଦେଖାଇଛି ଅନୁଗୁଳ ଜିଲ୍ଲା ପ୍ରଶାସନ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ଆଠମଲ୍ଲିକ ଉପଜିଲ୍ଲାପାଳଙ୍କୁ ତଦନ୍ତ କରି ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ପୂର୍ବରୁ ତହସିଲଦାର ଏହି ଘଟଣା ଉପରେ ପ୍ରତିକ୍ରିୟା ରଖି ଚାଷୀମାନେ ନିଜେ ଉଡ୍ବସ୍ ହୋଇଥିଲେ, ଚାଷୀଙ୍କୁ ଉଡ୍ବସ୍ ହେବାକୁ ସେ ନିର୍ଦ୍ଦେଶ ଦେଇନଥିଲେ ବୋଲି କହିଛନ୍ତି। କିନ୍ତୁ ଆମେ କାହାକୁ ଉଡ୍ବସ୍ ହେବା ପାଇଁ କାହାକୁ କିଛି କୁହାହେଇନି। ସେ ନିଜେ ଯଦି ଉଡ୍ବସ୍ ହେଇଥିବ ଗୋଟେ ଅଲଗା କଥା, ନିଜ ତରଫରୁ ଯଦି ଉଡ୍ବସ୍ ହେଇଥିବ ଅଲଗା କଥା। କିନ୍ତୁ ଆମେ କାହାକୁ ଉଡ୍ବସ୍ କରିବା ପାଇଁ କହୁନୁ, ଯେ ମାସ୍କ ନ ପିନ୍ଧିବ ତାକୁ ଫାଇନ୍ କରାହଉଛି 1000 ଟଙ୍କା। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ଦ୍ୱିତୀୟ ଲହରୀ ପାଇଁ ସତର୍କ ରହିବାକୁ ରାଜ୍ୟ ସରକାର କହୁଛନ୍ତି, ତେଣୁ ସତର୍କତା ରହିବା ଜରୁରୀ। ଏପଟେ ପ୍ରଶାସନ ମଧ୍ୟ ଲୋକଙ୍କୁ ଅଯଥାରେ ହଇରାଣ ନ କରି ସଚେତନ କରିବା ଦରକାର। ଅନୁଗୁଳରୁ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।